রাম মন্দির এতে ভুল করে পাঠিয়ান কিন্তু বদনাম হুয়ে নবী এতে রাতি সারা কাঁদতে নবীটা কিন্তু নাটক করো না কেটে কাঁদতে পুরো গৌরব আসো Subscribe to my channel Dear Jatra King. জয় ভুল করে কিন্তু কষ্ট পায় নিরিয়াছি ও রঞ্জিত কেতে মারিলে বাবা বাবা কেতে কষ্ট দিলে তবু ধর্ম সাইমনিলে প্রেমন ও বাবা কোয়াকে নয় তুমি ছড়ি করি পাউস হয়েছিল বাবা কোয়াকে নয় ଆମକୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଏଇ ଘର ଛାଡ଼ି ଚାଲିଯିବାକୁ ହବ ଆଉ ଯିବା ପୂର୍ବରୁ ଧାନରୁ କେସ୍ଟାକୁ ବି ଉଠେଇବାକୁ ପଡ଼ିବ ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି ଆମେ ହାରିଗଲେ ନା ତ ଅପା ଆମେ ଆମ କହୁନାହାନ୍ତି କି ନ୍ୟାୟ ଦେଇପାରିଲେନି ହଉନି ଅନାବ ଆମେ ହାରିଗଲେ ଇଏ କହିଲା ଆମେ ହାରିଗଲେ ସେମାନଙ୍କ ଟଙ୍କା ଅଛି ସେମାନେ ସବୁ କିଣିନେଲେ ସେମାନଙ୍କ କ୍ଷମତା ଅଛି ମାରାମାରି ରକ୍ତ ଧରିଲେ ହେଲେ ଆମ ପାଖରେ ଧର୍ମ ଅଛି ସେ ଆମ ପାଖରେ ଠିଆ ହେଇଛି ଆମର ଏମିତି ପ୍ରମାଣ ଅଛି ଯେ ସେ ବାପକୁ ନିଜର ହାତ ହ୍ୟାକ୍ କରିପାରିଲା 100% ସିଓର ଆଉ କିଏ ପ୍ରମାଣ ସାଥିରେ ଆରମ୍ଭ କରି ମେଡ଼ିକା ରିପୋର୍ଟ ପର୍ଯ୍ୟନ୍ତ ତାଙ୍କ ସପକ୍ଷରେ ଆମ ଉପରେ ଆଉ କିଏ ପ୍ରମାଣ ଦେବ ପ୍ରମାଣ ବିକ୍ରମର ସନ୍ତାନ ମୋ ଗୌରୀ ଗର୍ବରେ ବିକ୍ରମର ସନ୍ତାନ ସେ ମନ୍ତ୍ରୀ ଅପରା ସଦସ୍ୟତା କଲା ପରେ ବି ଆଇନ କରୁଛି ଏ ଭଗବାନ କିନ୍ତୁ ମ୍ୟାଡାମ ଏକୁଟା ଯଦି ସେମାନେ ଚାଲିବାକୁ ପାଆନ୍ତି ତାହେଲେ ସେ ଯେତିକି ଭୟଙ୍କର ଅଛନ୍ତି ଆହୁରି ଭୟଙ୍କର ହେଇଯିବେ ଏମିତିକି ସେମାନେ ନିଜକୁ ବଞ୍ଚିବା ପାଇଁ ମୋ ଗୌରୀଟାକୁ ସେମାନେ ଜୀବନରୁ ମାରିଦେବେ ସେ ଦାୟିତ୍ୱ ହଉଛି ମୋର ମୋ ବୋହୂ ଉପରେ କେହି ନଜର ପକାଇବାକୁ ସାହସ କରିବେନି ଏଇଟା ତମମାନଙ୍କ ପାଖରେ ଏ ରୂପସୀ ମହାନ୍ତିର ଭୀଷ୍ମ ପ୍ରତିଜ୍ଞା କଥାଟା ମାମା ଜାଣିସାରିଲା ପରେ ଆମ ଘରେ ଏକା ଅଛି ଘରକୁ ଆମ ଘରକୁ ନେଇଯିବେ ନେଇଯିବି ଏବେ ନେଇ ମୋ ତାର ମୋ ବୋହୂକୁ ମୋ ଘରକୁ ନେଇଯିବି ଗୌରୀ ଏଠି ରହିଲେ ସେ ଖାଲି ବିପଦ ରହିବନି ତମାନେ ସମସ୍ତେ ବିପଦ ରହିବ ଗୌରୀ ଶଙ୍କର ପାଖେ ନିରାପଦ ରହିବ